ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କୋଳଥ ଡାଲି ବନେଇବା। ସେଥିପାଇଁ ମୁଁ ନେଇଛି କୋଳଥ ଡାଲି, ଫୁଟଣ, ରସୁଣ ଛେଚା, ଆମ୍ବୁଲ, ଶୁଖିଲା ଲଙ୍କା। ପ୍ରେସରରେ ଡାଲିକୁ ଧୋଇ ମୁଁ ପାଣି, ହଳଦୀ ଆଉ ଲୁଣ, ଆମ୍ବୁଲ 2ଟା ପକାଇ ଦେଇକି, ମୁଁ 2ଟା ଆମ୍ବୁଲ ନେଇଛି ଟିକେ ଖଟା ପାଇଁ, ଆମ୍ବୁଲ 2ଟା ପକାଇକି 5ଟା ସିଟି ପାଇଁ ବସେଇଦେବି। ଏବେ ଦେଖନ୍ତୁ, ମୋ ଡାଲିଟା ଭଲସେ ସିଝି ଯାଇଛି। ଡାଲିଟା ଭଲସେ ସିଝିବି କି ନାହିଁ ଆମେ ଏମିତି ଚେକ୍ କରିପାରିବା। ହାତରେ ଟିକେ ଦଳି ଦେଇ ଦେଖିବା, ଯଦି ଯେମିତି ଚକଟି ହେଇଯାଉଥିବ ତାହେଲେ ଡାଲିଟା ଆମର ଭଲସେ ସିଝିଛି। ସେଥିରେ ପକା ହେଇଥିବା 2ଟା ଆମ୍ବୁଲକୁ ଆମେ ଅଲଗା ଏବେ ବାହାର କରିଦେବା। ବାହାର କରିସାରିଲା ପରେ ଡାଲିଟାକୁ ଟିକେ ଡଙ୍କିରେ ଘୋରିଦେବା। ଖଣ୍ଡ ଖଣ୍ଡ ଡାଲି ଟିକେ ରହିଲେ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି ଡାଲିଟାକୁ ଡଙ୍କିରେ ଘୋରି ଦେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଦେଖନ୍ତୁ, ତେଲ ଗରମ କରିବାକୁ ହେଲେ ମୁଁ ତେଲ ଦେଇଦେଲି କରେଇରେ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ଫୁଟଣ ଲଙ୍କା ଜାରି ହେଇଗଲା ପରେ ସେଥିରେ ଆମେ ଛେଚିକି ରଖିଥିବା ରସୁଣ ପକାଇଦେବା। ରସୁଣଟା ଟିକେ ଭଲସେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ରସୁଣଟାକୁ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବି। ଏବେ ଦେଖନ୍ତୁ, ରସୁଣଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ରସୁଣ ଭଲସେ ଜାରି ହେଇଗଲାଣି। ସେଥିରେ ଆମେ ଏବେ ଘୋରିକି ରଖିଥିବା ଡାଲିକୁ ଢାଳିଦେବା ଛୁଙ୍କରେ। ଦେଖନ୍ତୁ, ମୁଁ ଏବେ ଏଠି ଡାଲି ଦେଇଦେଇଛି। ବାହାର କରି ରଖିଥିବା ଆମ୍ବୁଲଟାକୁ ବି ଏବେ ଡାଲିରେ ପକାଇଦେବା। ଡାଲିଟା ମୋର ବହଳିଆ ହେଇଥିଲା, ସେଥିଲାଗି ମୁଁ ପାଣି ଟିକେ ଦେଇଦେଲି। ଲୁଣ ଅଳ୍ପ ଦେଇଥିଲି, ସେଥିପାଇଁ ଆଉ ଟିକେ ଲୁଣ ପକାଇଦେଲି। ଏବେ ଫୁଟିବାକୁ ଛାଡ଼ିଦେବା। ଡାଲିଟା ଫୁଟିଗଲା ପରେ ଆମେ ଗରମ ଭାତ ସାଙ୍ଗରେ ଆରାମସେ ଖାଇପାରିବା। ଏଇ ଡାଲିଟି ଦେହ ପାଇଁ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଡାଲିଟା ଫୁଟି ଆସିଲାଣି। ଏବେ ଆମେ କାଢ଼ିକି ସର୍ଭ କରିବା।